আমার দাবি, হত্যাকারী মন্ত্রীর গিরফ আমার দাবি, বিদ্যাশঙ্কর মিশ্র ইস্তফা আমার দাবি, আমার দাবি মুখ্যমন্ত্রী মুর্দাবাদ, মুখ্যমন্ত্রী মুর্দাবাদ, এ পুলিশ র দমন ডিলা চলিব না, চলিব পুলিশ র নালি আখি চলিব না, মুখ্যমন্ত্রী ডাউন ডাউন, মুখ্যমন্ত্রী ডাউন ডাউন। ଓଡ଼ିଶା କଂଗ୍ରେସ ଦ୍ୱାରା ଆହୁତ କଂଗ୍ରେସର 6 ଘଣ୍ଟିଆ ବନ୍ଦ ହର୍ତ୍ତାଳର ପ୍ରଭାବ ନବରଙ୍ଗପୁରରେ ବହୁମାତ୍ରାରେ ଦେଖିବାକୁ ମିଳିଛି। ଆଜକୁ 1 ମାସରୁ ଉର୍ଦ୍ଧ୍ୱ ସମୟ ହେବ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମହଲିଂ ସନ୍ସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ରହସ୍ୟାବୃତ ହୋଇ ରହିଥିବା ବେଳେ ଏଥିରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନେଇ ଦାବି ହୋଇଆସୁଥିଲେ ମଧ୍ୟ ସରକାର ତାକୁ ଘଣ୍ଟ ଘୋଡ଼ାଇବା ଲାଗି ଯଥାସାଧ୍ୟ ଉଦ୍ୟମ ଜାରି ରଖିଛନ୍ତି ବୋଲି କଂଗ୍ରେସ ନେତାମାନେ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅଭିଯୁକ୍ତଙ୍କୁ ମନ୍ତ୍ରୀଙ୍କୁ ସାବାସି ଦେଇ ନିଜ ପାଖରେ ଗୋଟିଏ ମଞ୍ଚରେ ବସାଇ ମନ୍ତ୍ରୀଙ୍କ ଭାଷଣ ଶୁଣି ତାଳି ମାରିବା ସହ ପରୋକ୍ଷରେ ଅପରାଧୀ ଓ ଅପରାଧକୁ ପ୍ରୋତ୍ସାହନ ଦେଉଛନ୍ତି। ଏଭଳି ଅଭିଯୋଗ ଆଣି ଆଜି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କଂଗ୍ରେସ କମିଟି ତରଫରୁ କର୍ମୀମାନେ ଅଭିନବ ଢଙ୍ଗରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ କଂଗ୍ରେସ କର୍ମୀମାନେ ପିକେଟିଂ କରିବା ସହ ଦୋକାନ ବଜାର ବନ୍ଦ କରିବାକୁ ଅନୁରୋଧ କରିଥିବା ଦେଖିବାକୁ ମିଳିଥିଲା। ଏତଦ୍ବ୍ୟତୀତ ଅଭିନବ ଢଙ୍ଗରେ ପିସିସି ସମ୍ପାଦକ ଖେମରାଜ ବାଘଙ୍କ ନେତୃତ୍ୱରେ କର୍ମୀମାନେ ସାମୂହିକ ଭାବେ ମୁଣ୍ଡନରେ ସାମିଲ ହୋଇ ମମିତାଙ୍କର ଆତ୍ମାର ସଦ୍ଗତି କାମନା କରି ତାଙ୍କ ନ୍ୟାୟ ଦାବି କରିଛନ୍ତି। ଏଭଳି ଅଭିଯାନ ଉପାୟରେ ପ୍ରତିବାଦକୁ ଜନସାଧାରଣ ଗ୍ରହଣ କରିଥିବା ବେଳେ ମମିତା ପ୍ରସଙ୍ଗ ଏବେ ପୁଣି ଜୋର ଧରିଛି। ଏହାପରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପ୍ରତିବାଦ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।